ମୋ ନାଁ ସୁଖଦେବ ବଗର୍ତ୍ତୀ, ଗ୍ରାମ ଲୁପୁରସିଂହା, ତହସିଲ ଭେଡ଼େନ, ଜିଲ୍ଲା ବରଗଡ଼। ମୁଁ ଲୁପୁରସିଂହା ବାସିନ୍ଦା। 5 ବର୍ଷ ହେଲା ଚାଷ କାମ କରୁଛି। ଧାନ କ୍ଷେତ୍ରରେ ଚକଡ଼ା ଦାଉରୁ ରକ୍ଷା କରିବା ପାଇଁ ଆମେ ଓସିନ୍ର ବ୍ୟବହାର କରୁ। ଓସିନ୍ ଗୋଟେ କୀଟନାଶକ, ଚକଡ଼ା ଦାଉରୁ ରକ୍ଷା କରିବା ପାଇଁ ଆମେ ପ୍ରୟୋଗ କରୁ। ଓସିନ୍ ବ୍ୟବହାର କଲେ ଆମକୁ ଗଛର ସୁରକ୍ଷା ହେଉଛି, ପୋକ ମରୁଛି, ଚକଡ଼ା ପୋକ ଆଉ ଉତ୍ପାଦନ ବେଶୀ ହେଉଛି। ଓସିନ୍ ପୂର୍ବରୁ ବ୍ୟବହାର କଲେ ଆମର ଚକଡ଼ା ପୋକଟା ମରିଯାଉଛନ୍ ଆଉ ବେଶୀ ଦିନ ଲାଷ୍ଟିଂ କରୁଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ପହିଲାରୁ ଯେତେବେଳେ ମୁଇଁ ମାରୁଛି ଓସିନ୍ ବହୁତ ବଢ଼ିଆ କାମ ଦେଉଛି ଆଉ ସେମାନେ ବି କହୁଛେ ଯେ ସେମାନେ ବି ଓସିନ୍ ମାରୁନ୍, ବହୁତ ବଢ଼ିଆ ରିଜଲ୍ଟ ଅଛି ତାର।